ସାଙ୍ଗମାନେ, ଚାଲନ୍ତୁ ବନେଇବା ଯେ ଆମେ ଅଣ୍ଡା ବନ୍ଧାକୋବି ଭୁଜିଆ। ତ ଦେଖନ୍ତୁ, ସେଥିପାଇଁ ମୁଁ ଏଠି ତେଲ ଦେଇଦେଲି। ଏବେ ସେଥିରେ ଦେଇଦେବା ଜିରା, ସୋରିଷ। ଏବେ ସେଥିରେ ଦେଇଦେବା ଆମେ କଞ୍ଚା ଲଙ୍କା। ମୁଁ ଏଠି ଲାଲି ଲଙ୍କା ନେଇଛି। ତ ଏବେ ସେଥିରେ ଆମେ ଦେଇଦେବା ପିଆଜ। ପିଆଜକୁ ଦେଇକି ଭଲ ଭାବରେ ଭାଜି ନେବା କିଛି ସମୟ, ଯେମିତି ପିଆଜଟା ଭଲ ଭାବରେ ମାନେ ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ ହେଇଗଲାଣି। ଏବେ ଦେଇଦେବା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏଠି ଦେଇଦେବା ଟମାଟର। ଏବେ ତାକୁ ଭଲ ଭାବରେ ଆମେ ଭାଜିଦେବା, ଯେମିତି ଭଲ ଭାବରେ ଟମାଟୋଟା ସିଝିଯିବ। କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ, ହେ ଟମାଟୋ ଆମର ହେଇଗଲାଣି। ଏବେ ସେଥିରେ ଦେଇଦେବା ବନ୍ଧାକୋବି। ବନ୍ଧାକୋବିକୁ ଆମେ ଭଲ ଭାବରେ ଏମିତି ଗୋଳେଇ ଦେବା ମସଲା ସହିତ, ଯେମିତି ସବୁଆଡ଼େ ଭଲ ଭାବରେ ମସଲା ମାନେ ମିଶିଯିବ। ତ ଏବେ ଦେଖ, ଏବେ ଦେଇଦେବା ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ। ଏବେ ସେ ତାକୁ ଆମେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ଯେମିତି ଭଲ ଭାବରେ ବନ୍ଧାକୋବିଟା ସିଝିଯିବ। ତ ଦେଖନ୍ତୁ, ହେଇଗଲାଣି। ଏବେ ଦେଇଦେବା ସେଥିରେ ଅଣ୍ଡା। ମୁଁ ତିନିଟା ଅଣ୍ଡା ନେଇଛି। ତ ଏବେ ତାକୁ ଭଲ ଭାବରେ ଆମେ ଏମିତି ଗୋଳେଇ ଦେବା କୋବି ସହିତ, ଯେମିତି ସବୁଆଡ଼େ ମାନେ ଅଣ୍ଡା ମିଶିଯିବ ଭଲ ଭାବରେ। ତ ଦେଖନ୍ତୁ, ହେଇ ଆସିଲାଣି ସାଙ୍ଗମାନେ। ଆଉ ଅଳ୍ପ କିଛି ଟାଇମ୍ ହେବ, ହେଇଲା ପରେ ଆମର ରେଡ଼ି ହେଇଯିବ ଅଣ୍ଡା ବନ୍ଧାକୋବି ଭୁଜିଆ। ତ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଗଲା ଅଣ୍ଡା ଆଉ ବନ୍ଧାକୋବି ଭୁଜିଆ। କେତେ ସୁନ୍ଦର ଦେଖାଯାଉଛି। ନିହାତି ଭାବରେ